ମୁଇଁ ବିଧବା ହେଇ 13 ବର୍ଷ ହେଲା ଆଜ୍ଞା। ଆପଣଙ୍କ ନାଁଟା? ମୋ ନାଁ ପଦ୍ମା ଲାଞ୍ଜିଗଡ଼ ବଡ଼ପରା। ମୋର ବିଧବା ହେଇ 13 ବର୍ଷ ହେଲା। ମୁଇଁ ଗର୍ଭେ 3 ମାସ ଛୁଆ ଥିଲା ଆର୍ ମୁଇଁ ଖୁବ୍ କାକୁତିରେ ଜୁଇଁଲି। ବିକଳା ଝିଅ ଗୋଟକେ ଆର୍ ଛୋଟିଆ ଝିଅ ସନେ ମୁଇଁ ରାନ୍ଧି ଖୋଉଛେ। ମୋ ବେଦାନ ବାଲା ମୋ ଜମି ବାଡ଼ ବି ଗଲା। ମୋ କାମ ଗୁଟ ଦେଇ ନାହିଁ, ଦାମ ଗୁଟ ଦେଇ ନାହିଁ। ମୁଇଁ କାଠ ପତ୍ର ଆଣି ହେଲେ ମୋର ଝିଅ ମାନକେ ପୋଷବି ବୋଲି କରି ମୁଇଁ ଯାଇଥିଲି ସାର୍। ଯାଇଥିଲା ବେଲକୁ ସେତକି ବେଲେ ମୋତେ ମୁଇଁ ଯାଇଥିଲି, ଯାଇଥିଲା ବେଲକୁ 5ଟା 6ଟା ଗାର୍ଡ ଥିଲେ। ମୁଇଁ ପଡ଼ିଗଲି ଗୋଟେ କରକେ, ପଡ଼ିଗଲାକୁ ଗାର୍ଡ ମାନେ ଉଠିଲେ ଆର୍ ମୋ ପାଣି ପୁଣା ଟେଣ୍ଡା ପିଆ ପୁଇ କର ବଇଲେ, ହାତ ଗୋଡ଼ ଫାପି ଦେଲେ, କପଡ଼ା ଲଥା ସେମାନେ ଏକା ନିଜେ ପିନ୍ଧେଇ ଦେଲେ। ଆର ଜବରଦସ୍ତି ଝିଅ 2ଟା ଆର୍ ପୁଅ ଗୋଠେଇ କରି ମୋତେ ଗାଡ଼ି ଲୋକ ଟେକି କରି ବସେଇଲେ। ମେଡ଼ିକାଲ ନେବୁ, ଚାଲ ବସ, ଚାଲ ବୁଢ଼ି ବସ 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 ବୋଲି କରି ମୋତେ ମେଡ଼ିକାଲ ନେବୁ ବଇଲେ, ଗେଟ୍କେ ନେଲେ, ଗେଟ୍କେ ନେଇ କରି ରଖିଲେ, ରଖିକରି ପୁଲିସ୍କେ ଫୋନ୍ ଦେଲେ। ପୁଲିସ୍ ଆସିଲା, ପୁଲିସ୍ ଆସିକରି ମୋତେ ସେ ଜାଗାକୁ ନେଲା, ସେ ଜାଗାକୁ ନେଇକରି ମାରିଦେଲା ପୁଲିସ୍ ମୋତେ। ଛ ଆଜ୍ଞା ମୋ କାହିଁ ପାଇଁ ମାରୁଛ, ମୁଁ କାହିଁ ଭୁଲ କରିଛି, ମୁଁ ଏତିକି ଜଣା ନାଇଁ। ପୁଲିସ୍ ତ ମାରିଲା, ହଁ ମାର କିସ ହେଲା ବୋଇଲା, ମୋତେ ନେଲେ ଦିନ ସାରା ଘରେ ରଖିଦେଲେ। ରଖିଲେ ଆରି କିଏ କିଏ ଯାଇଥିଲେ ନା କହ, ନାଇଁ ମୁଇଁ ନା ଜାଣିବି ନାହିଁ, ମୁଇଁ ନା ଜାଣିବି ନାହିଁ। ମୁଁ କହ କାର ମାଇଦିନ ନା ମୋର ପୁଅ ଝିଅ ନା ତ ମୁଇଁ ଜାଣିବା ନା, ପର ଲୋକ ନା କେନ୍ତା କରି ଜାଣିବି ସାର୍ ବୋଲିକରି କହିଲାକୁ ବି ସା ମାରିଲେ ଆଖା, ମାରିକରି ଦିନ ସାରା ବସେଇ ଦେଲେ। ଯେତକି ବେଲା ତର୍ଶନେ ଯେତେ ଲୋକ ଯାଇଛନ୍ ସେତକି ଲୋକ କେତେ ଡକରା କଲେ ଆଖା, ଛାଡ଼ି ଦେବୁ ନହେଲେ ନାଇଁ ବୋଲି ପାଲନ କରି ଡାକିଲେ। କାଲକେ ବେଦାନ୍ତକେ ଯିବା, କାମ ମାଗିବା କରି ଖାଇବ, ଯା ସମସ୍ତଙ୍କୁ ଡକେଇ କରିବା। ମୁଇଁ କେନ୍ତା କରି ଡାକିଯିବି ସାର୍, ମୁଇଁ ତ ବିଚରେ ପଶିଛେ, ତମେ ଯ ବେଲାକେ ଗାଡ଼ି 2-3ଟା ଗାଡ଼ି ଆମର ପଡ଼ାକେ ଆସିଲେ, ଆସିଲେ ଆର୍ ସେମାନଙ୍କୁ ମିଶା ଧମକା ଚମକା କରି ସେମାନେ ଡାକି ଆସିଲାକୁ ଆସିଲେ ନାହିଁ, ସେ ନିଜେ ନିଜେ ଆସିଲେ ସାର୍। ସନ୍ଧ୍ୟା ବେଲେ ରେ ତମର ନାଁ ମାନେ କୁହ ବୋଇଲା, କାଶି କରି ଆର 12ଟା ମାଇଜି ମୁଇଁ ନାଁ ନେଇ ଦେବି ବେଦାନ ପାଖକେ କାମ ଦେବେ ବୋଇଲା, ମାଇଜି 12ଟା ଆସିବି ନା ଦେଲୁ ଚପ ଚପ ନା ଦେଲାକୁ, ହଁ ଯ କିଛି ନାହିଁ, ତମେ ଯ ଘରକୁ, ସକାଳ ସକାଳ ଆସ, ବେଦାନ ବାଲା ଆସିଥିବ ଆର୍ ତମେ ଢୁକିଥିବ ହାଇ ବେଲେ ମୁଇଁ ବେଦାନକେ ବୁଝାମନା କରିବି। ହିନ୍ତି ବୋଇଲା ଆଖା ସମାନ, ଆମେ ସକାଳ ସକାଳ ସାତ ନାଇଁ ବାଜି ବାଜି ଡାକା ହାକା ହେଇ କେ ଗାଧିଲୁ କେ ନାଇଁ ଗାଧି, ସେ ଶନି ଆଖା ଆମେ ଗଲୁ। ସେସନେ ଆଖା ଗଲା ବେଳକୁ ଭିତର ପଶେଇ ଦେଇକରି ପୁରା ଗେଟ୍ ଦେଇଦେଲେ, ଗେଟ୍ ଦେଇକରି ତେନକେ ଜବରଦସ୍ତି ବେଦାନ ଗାଡ଼ି ଗୋଟେ ଆଣିଲେ, ବସ୍ ଲଗେ ଆରି ଜବରଦସ୍ତି ଟେକି ଟେକି କରି ଦେନା ଧରି ଧରି ଦେନା ଧରି ଧରି ଜବରଦସ୍ତି ପୁଲିସ ଆମକେ ଟେକି ଟେକି ବସେଇ ଦେଲେ। ଭୈନୀପଟନା ଜଏଲ ଲଗେ ମାସେ ଥିଲୁ ଆମେ, ଆମର ପିଲା ଥିଲା ନବୀନ ପଟ୍ଟନାୟକ ବି ଦୁଃଖ ସୁଖ ବୁଝିଲା ନାଇଁ, ସବୁ ଦେଶ ଏରିଆ ତ ନବୀନ ପଟ୍ଟନାୟକ ଘେନଲା, ଆମେ ତାର ଏରିଆକେ ଯାଇକରି ଅନଶନ କରି ଦେଇ ନବୀନ ପଟ୍ଟନାୟକ ଘରେ ବୁଝୁଛେ। 12ଟା ଲୋକ ଗୋଟେ ଝିଅକେ ମାରିଥିଲା, ସେ ଝିଅ ପୁରା ମରିଥିବ, ପୁଣି ଝିଅକେ ଆମେ 12ଟା ଲୋକ ତାର ହାତ ତାର ଗାଗରେ ଆମର 5ଟା ଲେଖା ହାତ ଜବରଦସ୍ତି ଆମକେ ଝିଅ କୋଟକେ ମାରିଦେବୁ, ଯେ ଗୋଟେ ପିଠେ ନାଇଁ ମାରିଲୁ, ଏତି ଚାପଡ ନାଇଁ ମାରିଲୁ, ଡେନାଇ କି ଗୋଡା ପଥର ମାରି ଖାବଡ଼େଇଲୁ ନାଇଁ, ଖାଲି ଦାତ ଭାଙ୍ଗଲା ଲଗେଇ ମାରି ଗଲୁ, ସବୁ ମିଛ କଥା। ଏମାନେ ସବୁବେଳେ କାଠ ପତ୍ର ନେଇ ଯାଉଛନ୍ ବୋଲି ଜବରଦସ୍ତି ଆଖା ନବୀନ ପଟ୍ଟନାୟକ ଆଖା ଆମକେ ଜବରଦସ୍ତି ପଶେଇ ଦେଇଛି। ଜମି ସମାନ କରିଦେଉ ଆର୍ ତାର ଫେକ୍ଟରୀ ଧରି ନାଇଁ ବୋଲେ ଚାଲୁଛେ ବୋଇଲେ ଆମକେ।